ଶ୍ରୀମନ୍ଦିରର ରତ୍ନଭଣ୍ଡାର ବିପଦରେ, କେବଳ ବାହାରେ ନୁହେଁ ଭିତର ରତ୍ନଭଣ୍ଡାର ବି ବିପଦପୂର୍ଣ୍ଣ। କେଉଁଠି କାନ୍ଥ ଛାତରୁ ଛେଲା ଛେଲା ସିମେଣ୍ଟ ଖସିଛି ତ କେଉଁଠି ସିଲିଂ ଭାରା ଭାଙ୍ଗି ଯାଇଛି, ଏହାର ଚିହ୍ନବର୍ଣ୍ଣ ମଧ୍ୟ ମିଳୁନାହିଁ। ଛେଲା ଛେଲା ସିମେଣ୍ଟ ଖସିବା ପରେ କାନ୍ଥ ଓ ଛାତର ରଡ଼ ବି ଦିଶିଲାଣି। ଏହା ଆମେ କହୁନାହୁଁ, କାହିଁକିନା 3 ବର୍ଷ ତଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଇ ବିଫଳ ହୋଇଥିବା ଗଜପତି ମହାରାଜ ପ୍ରତିନିଧି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀଙ୍କ ସହ ପ୍ରତ୍ନତତ୍ତ୍ୱ ବିଭାଗ କୋର୍ କମିଟି ହାତକାଟି ଏହା ଲେଖିଥିଲେ, ଯାହା ଆଜି ବି ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ରହିଛି। ସେ ସମୟରେ ଏହାର ତ୍ୱରିତ ମରାମତି ଆବଶ୍ୟକ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ କୋର୍ କମିଟି ମତ ଦେଇଥିଲା। ଏହାରି ଭିତରେ ବିତିଗଲାଣି 4 ବର୍ଷ, ମରାମତି ନାଁରେ ଭଣ୍ଡଉଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ। ସୂଚନା ଅଧିକାର ବଳରେ ଭଣ୍ଡାର ମେକଅପ୍ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରାଧିକୃତ ସଦସ୍ୟଙ୍କର ଦସ୍ତଖତ ସମ୍ବଳିତ କାଗଜପତ୍ର ହସ୍ତଗତ ହୋଇଛି, ଯେଉଁଥିରେ ପ୍ରାଧିକୃତ ସଦସ୍ୟମାନଙ୍କ ଭିତରେ ବାହାର ଓ ରତ୍ନଭଣ୍ଡାର ନେଇ ଏଭଳି ରାଜ୍ୟ ସରକାରଙ୍କର ବିଧି ବିଭାଗ ଯେଉଁ ପତ୍ର ମୁତାବକ 2018 ଏପ୍ରିଲ 4 ତାରିଖରେ ସ୍ୱତନ୍ତ୍ର କମିଟି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଚାବି ଖୋଲାଯାଇଥିଲା। ଏହାପରେ ସମସ୍ତ ପ୍ରାଧିକୃତ ବ୍ୟକ୍ତି ଭଣ୍ଡାର ମେକଅପ୍ଙ୍କ ସହ ବାହାର ଭଣ୍ଡାର ଘରକୁ ପ୍ରବେଶ କରିଥିଲେ। ଅନୁଧ୍ୟାନ ସମୟରେ କାନ୍ଥ ଓ ଛାତର ଅଳନ୍ଦୁ ଲାଗିଥିବାରୁ ଝାଡ଼ୁରେ ଝାଡ଼ିବା ପରେ କାନ୍ଥ ଓ ଛାତରେ ଥିବା ଫାଟ ସ୍ପଷ୍ଟ ଦେଖାଯାଇଥିଲା। କାନ୍ଥରେ ମଧ୍ୟ କିଛି ସ୍ଥାନ ଉଦାଳିଆ ରହିଥିଲା। ତାପରେ ଏହାର ରିପୋର୍ଟ ପ୍ରଶାସନକୁ କୁହାଯାଇଥିଲା। ପରେ ମଧ୍ୟ ବାହାର ରତ୍ନଭଣ୍ଡାର ଘର ଭିତରୁ ରତ୍ନଭଣ୍ଡାର ଘରର ଜାଲି ଦୁଆର ଦେଇ ଭିତର ଭଣ୍ଡାର ଘରର କାନ୍ଥ ଓ ଛାତକୁ ଲାଇଟ୍ ପକାଇ ଅନୁଧ୍ୟାନ କରାଯାଇଥିଲା। ଅନୁଧ୍ୟାନ କରିଥିବା ଟିମ୍ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ସବିଶେଷ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ରତ୍ନଭଣ୍ଡାର ସ୍ଥିତି ଉଦ୍ବେଗଜନକ ଥିବା ଉଲ୍ଲେଖ ରହିଥିଲା। ରିପୋର୍ଟରେ ରତ୍ନଭଣ୍ଡାର ଗୃହଠାରୁ ଆରମ୍ଭ କରି ଏହାର କାନ୍ଥ, ଚଟାଣ, ସିଲିଂ ନଷ୍ଟ ହୋଇଯାଇଥିବା ଓ ସ୍ଥାୟୀ ମରାମତି ଆବଶ୍ୟକ କରୁଥିବା କୁହାଯାଉଥିଲା। ଛାତରୁ ଚଟାଣ ପର୍ଯ୍ୟନ୍ତ ବହୁତ କହିପାରିବା ମରାମତି ଦରକାର ଥିଲା, କିନ୍ତୁ ଯେଉଁ ସିଲିଂ ସପୋର୍ଟିଂ ବହୁତ ଗାଏବ ରହିଛି, ଏଣୁ ରଥଯାତ୍ରା ସମୟରେ ବା ବର୍ଷା ପୂର୍ବରୁ ଏହାର ମରାମତି କରିବାକୁ ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ଏଥିପାଇଁ ମଧ୍ୟ USPB ଟେଷ୍ଟ, ହାମର ଟେଷ୍ଟ, କରୋଜେନ୍ ରେଜିଷ୍ଟାଣ୍ଟ ଟେଷ୍ଟ, ଆଦ୍ରତା ଟେଷ୍ଟ ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ପ୍ରାଧିକୃତ ପ୍ରତିନିଧି ଦଳ, ଯେଉଁଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, କୋର୍ କମିଟି ମୁଖ୍ୟ ଜିସି ମିତ୍ର, ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଦସ୍ତଖତ କରିଥିଲେ। କିନ୍ତୁ ଏହା ଭିତରେ ବିତିଗଲାଣି 4 ମାସ ହୋଇଥିଲେ ମଧ୍ୟ ଚିଠି ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହା ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରକୁ ବିପଦ ଭିତରକୁ ଠେଲି ଦେଇଛି।